ଏହି ଦୃଶ୍ୟ ହେଉଛି ପୁରୁଣା ବ୍ରହ୍ମପୁରର ଏକ ଦୃଶ୍ୟ ଯେଉଁଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଏବଂ ପ୍ରସାଦ ସେବନର ଏକ ଅଭୂତପୂର୍ଣ୍ଣ ଦୃଶ୍ୟ। ତାହେଲେ ଆସନ୍ତୁ ଶୁଣିବା ଏହି ଦଣ୍ଡନାଟ ସମ୍ପର୍କରେ। ଦଣ୍ଡନାଟ ଓଡ଼ିଶାର ତଥା ଗଞ୍ଜାମ ଜିଲ୍ଲାର ଲୋକ ସଂସ୍କୃତିର ଏକ ଅମୂଲ୍ୟ ଅଂଶ ଅଟେ। ଏହା ମୁଖ୍ୟତଃ ଚୈତ୍ର ମାସରେ ପାଳନ କରାଯାଏ ଏବଂ ଏହା ଗ୍ରାମର ଲୋକଙ୍କ ଆସ୍ଥା, ଏକତା ଓ ଭକ୍ତିଭାବକୁ ପ୍ରକାଶ କରିଥାଏ। ଏହି ପର୍ବରେ ସମସ୍ତେ ଏକାଠି ହୋଇ ଆନନ୍ଦ ଉତ୍ସବରେ ପାଳନ କରିଥାନ୍ତି।